ଶ୍ରୀଦେବ ପରମ ବ୍ରହ୍ମ ମହିମାଲେକ। ଅନ୍ତକୋଟି ଜୀବ ଜଗତ ରକ୍ଷାକର ମହାବ୍ରହ୍ମ ମହିମାଲେକ। ଜୀବ ଜଗତ ଶାନ୍ତି ଲଭନ୍ତୁ ମହାବ୍ରହ୍ମ ମହିମାଲେକ। ଅଭୟ ଚନ୍ଦ୍ର ଆଶ୍ରୟ ଦେବ ମହାବ୍ରହ୍ମ ମହିମାଲେକ। ଶୂନ୍ୟବାସୀଙ୍କର ନାମ ଧାମ ଶକ୍ତି ରକ୍ଷା ମହାବ୍ରହ୍ମ ମହିମାଲେକ। ଗୁରୁ ବ୍ରହ୍ମ ମହିମାଲେକ। ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୋହଇ ଚିର। ପରଶୁ ପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ, ଚିହ୍ନାଇ ଦେଉଛି ହୃଦୟ ସମ୍ଭାଳି ଧର। ମଣିଷ କୋଟି ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହି ତଳେ। ଏ ମଣିଷ ଜୀବନ ଆମେ ଲାଭ କରିଛନ୍ତି କୋଟି କୋଟି ଜନ୍ମ ହେଲା ପରେ, ପୂର୍ବର ପୁଣ୍ୟ କିଛି ଥିବା ଯୋଗୁଁ ମଣିଷ ଶରୀର ଧାରଣ କରିଛନ୍ତି। ଏ ମଣିଷ ଜୀବନରେ ପ୍ରଥମେ ଗୁରୁ ସେବା କରିବାଟା ହେଉଛି ସମସ୍ତଙ୍କର ଧର୍ମ। ଗୁରୁ କାହାକୁ କହନ୍ତି? ଶାସ୍ତ୍ରରେ ଭୀମ ଭୋଇ ଲେଖିଛନ୍ତି ଯେ ଅନାଦି ଗୁରୁ ଅଣ ଅକ୍ଷରୁ, ନାମ ବୋଲାଇଲ ମହିମା ମେରୁ। ଯିଏ ଅନାଦି ପୁରୁଷ, ଯାହାଙ୍କର ଆଦି ଅନ୍ତ କିଛି ନାହିଁ, ସେ ଯେଉଁ ପରମାତ୍ମା ପରମ ବ୍ରହ୍ମ, ସିଏ ହେଲେ ପରମ ଗୁରୁ। ଏଣୁକରି ତାଙ୍କର ଉପାସନା କରିବା ପ୍ରତ୍ୟେକ ଜୀବର ହେଉଛି ଧର୍ମ। ଜୀବ କ'ଣ ପାଇଁ ତାଙ୍କୁ ଉପାସନା କରିବ? ଏ ଜୀବ ତାମାନେ ଜନ୍ମ ଜନ୍ମାନ୍ତରେ ଏଇ ଜୀବକୁ ସିଏ ତାମାନେ ଏଇ ପୃଥିବୀ ବକ୍ଷକୁ ଆଣୁଛନ୍ତି, ଜନ୍ମ ମୃତ୍ୟୁ ଚକ୍ରରେ ପକାଉଛନ୍ତି, ନେଉଛନ୍ତି, ଆଣୁଛନ୍ତି, ଆମକୁ ଖେଳାଉଛନ୍ତି, ବୁଲାଉଛନ୍ତି, ସବୁ କାର୍ଯ୍ୟରେ ସେ ଆମକୁ ଆଗରେ ପଛରେ ସବୁ କ୍ଷେତ୍ରରେ ସେ ଚଳାଉଛନ୍ତି। ଏଣୁକରି ସେ ହେଉଛନ୍ତି ଆମର ପିତାମାତା। ତୁମେବ ମାତାଶ୍ଚ ପିତା ତୁମେବ, ତୁମେ ବନ୍ଧୁଶ ସଖା ତୁମେବ, ତୁମେ ବିଦ୍ୟା ଦ୍ରବଣ ତୁମେବ, ତୁମେ ସର୍ବମନ୍ଦ। ଏଣୁକରି ପ୍ରଭୁ ପରମାତ୍ମା ସମସ୍ତଙ୍କର ପିତାମାତା ହୁଅନ୍ତି, ସେ ହେଉଛନ୍ତି ଗୁରୁଜନ। ଏଣୁକରି ଗୁରୁ ସେବା କରିବାଟା ହେଉଛି ସମସ୍ତ ପ୍ରାଣୀଙ୍କର ଧର୍ମ। ଗୁରୁ ସେବା କଲେ କ'ଣ ହୁଏ? ଭୀମ ଭୋଇ ତାଙ୍କୁ ପ୍ରାଞ୍ଜଳ ଭାବରେ ତାଙ୍କ ସ୍ତୁତି ଚିନ୍ତାଣରେ ଲେଖିଛନ୍ତି। ଏ ସୁଜନ ପଣ୍ଡିତ ଗୁରୁ ସେବା କର, ଅନ୍ୟରେ ନାହିଁ ନା ଗତି। ଗୁରୁ ନ ସେବିଲେ ଉଦାହରଣ ନୁହେଁ ଆଉ ଯେତେ ଫଳ ଶ୍ରୁତି। ଜପ ତପ ଦାନ ଧ୍ୟାନ ତୀର୍ଥବ୍ରତ ଏ ଅଟେ ସମୂହ ପୁଣ୍ୟ। ବୃକ୍ଷ କିରତି ବାମ୍ଫି ଦେଉଳ ଧର୍ମ ଏମାନ ନୁହେଁ ସମାନ। ଜଗତି ଅଟାଳି ମେଢ଼ ମଣ୍ଡପରେ ଲଭିବୁ ବୋଲି ମୁକତି। ଦାରୁ ପ୍ରତିମା ସ୍ଥାପନ ମୂର୍ତ୍ତି ଯେତେ ଏନୁ ହୋଇ ସଦଗତି। ଯଶ ପୌରଷ କର୍ମ ସିନା ଏହି ଅଳପ ନାମ ଶକତି। ଏମାନେ ବହୁତ ଦିନ ନ ରହନ୍ତି, କିଛି ଦିନେ ହୁଏ ପତି। ଗୁରୁ ସେବା ଧର୍ମ ଚାରି ଯୁଗେ ରହେ, କ୍ଷୟ ବୃଦ୍ଧି କେବେ ନୁହେଁ। ସେବା ମଧ୍ୟରେ ପ୍ରଧାନ ଅଟେ ସେହୁ ସତେ ପୁରୁଷର ଯାଏ। ଗୁରୁ ସେବା ଫଳ ସତେକ ପୁରୁଷ ଖାଇ ବହିଲେ ନ ସରେ। ଗୁରୁ ସେବାରେ ହିଁ ଅପାର ମହିମା ଅଶେଷ ଦୂରିତ ହରେ। ଗୁରୁ ସେବା ଫଳେ ରୋଗ ବ୍ୟାଧି ନାହିଁ, ଆଉ ଫଳେ ଅଛି ରୋଗ। ନିଷ୍କାମ ଫଳ ସେ ସତ୍ୟ ଫଳ ଫଳେ ନିଶ୍ଚିନ୍ତେ ହୁଅଇ ଭୋଗ। ଗୁରୁ ସେବା ରେ ଦ୍ୱାରା ସମ୍ପଦ ମିଳେ ଆବର ପୁତ୍ର ପୌତ୍ରୀ। ଅନ୍ନ ବସ୍ତ୍ର ଗୋପ ଲକ୍ଷ୍ମୀ ପରାପତ ବର୍ଦ୍ଧିତ ହୁଏ ସମ୍ପତ୍ତି। ଗୁରୁ ସେବା କଲା ଲୋକ ହିଁ ସଭାରେ ପାନ୍ତି ଧନ୍ୟ ଧନ୍ୟ ପଦ। ଦେବ ମାନବ ସଭା ରାଜସଭାରେ ନଥାଇ ସଂଶୟ ଭେଦ। ଗୁରୁ ସେବା କଲେ ଆୟୁଷ ବଢ଼ଇ ଦିଶଇ ବହୁତ ବୁଦ୍ଧି। ଗୀତା ଅର୍ଥ ଜ୍ଞାନ ସମ୍ପାଦନ ମାନ ଯେ ସାଧଇ ସକଳ ସିଦ୍ଧି। ଗୁରୁ ସେବା କଲେ ପଣ୍ଡିତ ହୁଅଇ ସକଳ ଠାରେ ବକତା। ହୃଦୟ ପଦ୍ମରେ ଆଗକୁ ପଛକୁ ନଥାଇ ସଂଶୟ ଚିନ୍ତା। ଗୁରୁ ସେବା କଲା ପ୍ରାଣୀଙ୍କ ଅଙ୍ଗରେ ବିଷ୍ଣୁ ରୂପ ପରକାଶ। ଅଗ୍ନି କାନ୍ତି ପ୍ରାୟ ଦିଶୁଥାଏ କାଏ ଅନ୍ତେ ବୈକୁଣ୍ଠେ ବାସ। ଗୁରୁ ସେବା ଲୋକ ନିର୍ମଳ ମରଣ ନ ଯାନ୍ତି ଯମର କତି। କାଳ ଗଣ ତାକୁ ପ୍ରାଣରେ ଡରନ୍ତି, ନ ଦେଇ ପାରନ୍ତି ଶାସ୍ତି। ସାଧୁ ସୁଜ୍ଞଜନ ଗୁରୁ ସେବା କର, ପଥ ଶ୍ରମ ନୁହଁ ଚିତ୍ତେ। କର ପତ୍ର ଯୋଡ଼ି ବିନୟ ହେଉଛି ବୁଝାଇ କହୁଛି ଏତେ। ମୋର ବିଚାରକୁ ଯାହା ଦିଶୁଅଛି ଗୁରୁ ସେବା ଧର୍ମ ସାର। କିଛି ହିଁ ନ କଲେ ଗୁରୁ ସେବା ଧର୍ମ ପାରୁଅଛ ଯେବେ କର। ଆଉ କର୍ମମାନ ବହୁତ ଅଡ଼ୁଆ ଗୁରୁ ଭକତି ଓ ଶ୍ୱାସ। ବୁଝି ଯେବେ ପାର ମେରୁ ଗିରି ପ୍ରାୟ କୋଟିଏ ନାଗର ବିଷ। ନ ଚିହ୍ନି ସେବିଲେ ଦ୍ରୋହ ଘଟୁଅଛି ଅପରାଧ ହେବା କଥା। 25 ପ୍ରକୃତିର କିସ ଯାଉଛି, ଆତ୍ମାକୁ ମିଳୁଛି ବ୍ୟଥା। ଆତ୍ମା ଲିଙ୍ଗଠାରେ 25 ପ୍ରକୃତି ଖଟିଥାନ୍ତି ନୀତି ନୀତି। ନିୟତ ବେଳକୁ ସର୍ବେ ଛାଡ଼ିଯାନ୍ତି, ଜୀବ ପାଉଥାଏ ଶାସ୍ତି। ପିଣ୍ଡ ବ୍ରହ୍ମାଣ୍ଡରେ ହାନି ଲାଭ ଠାରେ କେହି ନୁହନ୍ତି କାହାର। ଘଟ ଗଲାବେଳେ ସମସ୍ତେ ଅନ୍ତର ହୋଇଯାଆନ୍ତି ବାହାର। ତିନି ପୁର ମଧ୍ୟେ ଯାହା ମୁଁ ଦେଖିଲି ସକଳ ଅଟଇ ମିଥ୍ୟା। ଗୁରୁ ପାଦ ଧ୍ୟାଇ ଭଣେ ଭୀମ ଭୋଇ, ଗୁରୁ ଭକ୍ତି ଏକା ସଚା। ଏଣୁକରି ଗୁରୁ ସେବା କଲେ ଏ ଜୀବ ମୋକ୍ଷ ଆଡ଼କୁ ଗତି କରିବ ବା ମୁକ୍ତି ଦ୍ୱାରକୁ ଗତି କରିବ। ଏଣୁକରି ପ୍ରତ୍ୟେକ ଜୀବର ଧର୍ମ ହେଲା ଗୁରୁ ସେବା କରିବାଟା ନିତ୍ୟାନ୍ତ ଆବଶ୍ୟକତା। ଗୁରୁ ସେବା କ'ଣ? ପ୍ରତିଦିନ ସାରେ ଅରୁଣ ନବୋଦେ ଯେହୁ ସ୍ନାନ ସାରିବ, ଅସାଧନା ମାର୍ଗେ ଯେହୁ ଦର୍ଶନ କରିବ, ଦିବସରେ ଯେହୁ ଜାଣି ଭଜନ କରିବ, ସେହୁ ସେ ଭେଦି ପାରିବ ବ୍ରହ୍ମର ସଦଭାବ। ସେହି ଏକା ମହିମାକୁ ପାଇବଟି ଭେଟ, ନିଶ୍ଚୟ ଭେଟିବ ଯାଇ ଅଭୟ ବୈକୁଣ୍ଠ। ଅର୍ଥାତ୍ ଯିଏ ନିଜେ ନିରାକାର ସ୍ୱାମୀକି ନିଜେ ଗୁରୁଦେବ ବୁଝେଇଛନ୍ତି, ଯିଏ ତାମାନେ ସୂର୍ଯ୍ୟ ନବୋଦୟ ହେବା ପୂର୍ବରୁ ସ୍ନାନ ଶୌଚ ହେଇକରି ପୂର୍ବାଭିମୁଖେ ସପ୍ତବାର ପ୍ରଣିପାତ ହେବ ପରମାତ୍ମାଙ୍କୁ, ଆଉ ପଶ୍ଚିମକୁ ସୂର୍ଯ୍ୟାସ୍ତ ପରେ 5 ବାର ପ୍ରଣିପାତ ହେବ ଭକ୍ତି ସହକାରେ, ସେ ଅନ୍ତିମ ସମୟରେ ତାର ଆତ୍ମା ଯାଇ ପରମ ଧାମକୁ ଗତି କରିବ। ଏହା ହେଉଛି ମାନବର ଧର୍ମ। ଅଲେଖ ପରମ୍ପରା।